ଓଡ଼ିଶା କୁଡ଼ୁମି ସେନାର ପ୍ରଥମ ସୁନକ୍ଷେତ୍ର ଉତ୍ସବ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମିର୍ଗିଖୋଜି ପଞ୍ଚାୟତର ଅସନବଣୀ ଗ୍ରାମରେ ପୁଣ୍ୟତୟା ବୈତରଣୀ ନଦୀର ସିନ୍ଦୁର ଗୌରୀ ପୀଠରେ ଓଡ଼ିଶା କୁଡ଼ୁମି ସେନାର ପ୍ରଥମ ସୁନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁଡ଼ୁମି ସେନାର ଉପଦେଷ୍ଟା ବିଦ୍ୟାଧର ମହାନ୍ତ, ମୁଖ୍ୟ ବକ୍ତା ଭାବରେ କୋଷାଧ୍ୟକ୍ଷ ତଥା ଗଣମାଧ୍ୟମ ମୁଖପାତ୍ର ଲମ୍ବୋଦର ମହାନ୍ତ, ସମ୍ମାନିତ ଅତିଥି ଭାବେ ଉପସଭାପତି ମିତ୍ରଭାନ ମହାନ୍ତ ଯୋଗଦେଇ ସଂଗଠନର ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ପ୍ରତ୍ୟେକ କୁଡ଼ୁମି ପରିବାରକୁ ଓଡ଼ିଶା କୁଡ଼ୁମି ସେନାର ସଦସ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ସଭା ଆରମ୍ଭରେ କୁଡ଼ୁମି ଜନଜାତିର ଗୌରବ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ରଘୁନାଥ ମହାତଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଧୂପଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ସଂଯୋଗ ଓ ମିଡ଼ିଆ ପ୍ରଭାରୀ ଡମ୍ବରଧର ମହାନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜୁରିଆ। ରାଜ୍ୟ ଉପସଭାପତି ଶ୍ରଦ୍ଧେୟ ମିତ୍ର ଭାନୁ ବାବୁ, ଆମର ଲମ୍ବୋଦର ବାବୁ,